ଯେଉଁଠାରେ ଏହି ପାଞ୍ଚଟି ଜିନିଷ ନାହିଁ ସେଠାରେ ରୁହନ୍ତୁ ନାହିଁ। ଏକ ଧନୀ ବ୍ୟକ୍ତି, ଏକ ବ୍ରାହ୍ମଣ ଯେ ଶାସ୍ତ୍ରରେ ନିପୁଣ ହୋଇଥିବ, ଏକ ରାଜା, ଏକ ନଦୀ ଆଉ ଏକ ଚିକିତ୍ସକ। ବୁଦ୍ଧିମାନ ବ୍ୟକ୍ତିକୁ ଏଭଳି ଦେଶକୁ ଯିବା କଥା ନୁହେଁ ଯେଉଁଠାରେ ଅର୍ଥ ଉପାର୍ଜନର କୌଣସି ପନ୍ଥା ନାହିଁ, ଯେଉଁଠାରେ ଲୋକଙ୍କୁ କୌଣସି କଥାର ଭୟ ନଥାଏ, ଯେଉଁଠାରେ ଲୋକଙ୍କୁ କୌଣସି କଥାର ଲଜ୍ଜା ନଥାଏ, ଯେଉଁଠାରେ ଲୋକମାନେ ବୁଦ୍ଧିମାନ ହୋଇନଥାନ୍ତି, ଯେଉଁଠାରେ ଲୋକମାନେ ବୃତ୍ତି ଦାନ ଧର୍ମ କରିନଥାନ୍ତି। ଭଲ ସାଙ୍ଗ ଏହି ହୋଇଥାଏ ଯେ ଏହି ପରିସ୍ଥିତିରେ ହାତ ଛାଡ଼ି ନଥାଏ। ଯେତେବେଳେ ଆବଶ୍ୟକ ପଡ଼ିଥାଏ, କୌଣସି ଦୁର୍ଘଟଣା ଘଟିଲେ, ଯେତେବେଳେ ଅକାଳ ପଡ଼ିଥାଏ, ଯେତେବେଳେ ଯୁଦ୍ଧ ଚାଲିଥାଏ, ଯେତେବେଳେ ଆମକୁ ରାଜପ୍ରସାଦକୁ ଯିବାକୁ ପଡ଼େ ଆଉ ଯେତେବେଳେ ଆମକୁ ମଶାଣି ଯିବାକୁ ପଡ଼େ। ଯେଉଁ ବ୍ୟକ୍ତି କୌଣସି ନଷ୍ଟ ହୋଇଯାଉଥିବା ଜିନିଷ ପାଇଁ କୌଣସି ନଷ୍ଟ ନ ହେଉଥିବା ଜିନିଷକୁ ଛାଡ଼ି ଦେଇଥାଏ ତ ତାଙ୍କ ହାତରୁ ଅବିନାଶ ବସ୍ତୁତ୍ୱ ଚାଲିଯାଏ। ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ଏ ନଷ୍ଟ ହେଉଥିବା ଜିନିଷକୁ ମଧ୍ୟ ଛାଡ଼ିଦିଏ। ଏକ ବୁଦ୍ଧିମାନ ବ୍ୟକ୍ତିକୁ କୌଣସି ଇଜ୍ଜତଦାର ଘରର ଅବିବାହିତ କନ୍ୟା ବିୟଙ୍ଗ ହେଲେ ମଧ୍ୟ ବିବାହ କରିବା ଉଚିତ। ତାଙ୍କୁ କୌଣସି ହୀନ ଘରର ଅତ୍ୟନ୍ତ ସୁନ୍ଦରୀ ସ୍ତ୍ରୀ ସହିତ ବିବାହ କରିବା ଉଚିତ ନୁହେଁ। ବାହାଘର ସଦାବେଳେ ବରାବର ଘର ସହିତ ହେବା ଉଚିତ। ଏହି ପାଞ୍ଚଟି ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ। 1. ନଦୀ। 2. ଯେଉଁ ଲୋକଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି। 3. ନଖ ଓ ଶିଙ୍ଗ ଥିବା ପଶୁ। 4. ସ୍ତ୍ରୀ ଲୋକ। ଏଠାରେ ସଂକେତ ଭଲ ଦେଖାଯାଉଥିବା ପ୍ରତି ଅଟେ। ଭଉଣୀମାନେ ଖରାପ ଭାବନ୍ତୁ ନାହିଁ। 5. ରାଜା ଘରର ଲୋକଙ୍କ ଉପରେ। ଯଦି ହୋଇପାରୁଥିବ ତାହେଲେ ବିଷରୁ ବି ଅମୃତ କାଢ଼ି ନିଅନ୍ତୁ। ଯଦି ସୁନା ଅଳିଆରେ ପଡ଼ିଥିବ ତାହେଲେ ତାକୁ ଧୁଅନ୍ତୁ ଓ ନିଜର କରିନିଅନ୍ତୁ। ନୀଚ କୂଳରେ ଜନ୍ମ ନେଉଥିବା ଲୋକଙ୍କଠାରୁ ବି ଜ୍ଞାନ ଗ୍ରହଣ କରନ୍ତୁ। ଏହିଭଳିଆ ଯଦି କୌଣସି ବଦନାମ ଘରର କନ୍ୟା ବି ମହାନ ଗୁଣରେ ଅଧିକାରୀ ଓ ଆମକୁ କୌଣସି ଶିକ୍ଷା ଦେଇଥାଏ ତାକୁ ଗ୍ରହଣ କରନ୍ତୁ। ମହିଳାମାନଙ୍କ ମଧ୍ୟରେ ପୁରୁଷମାନଙ୍କ ଅପେକ୍ଷା ଭୋକ 2 ଗୁଣ, ଲଜ୍ଜା 4 ଗୁଣ, ସାହସ 6 ଗୁଣ ଆଉ କାମନା 8 ଗୁଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।